ସୁନହରଟି ଦେବାପା ଏବଂ ଗୋଟେ ଫିନ୍ ପ୍ୟାକ୍ ବାପା ସବୁ ପ୍ୟାକିଙ୍ଗ ରେଡ଼ି କରିଦେଇଛନ୍ତି। ଆଠ ଦିନରୁ ଗୋଟେ ହପ୍ତା ବି ଯାଉଛନ୍ତି। ବାପାଙ୍କ ଗାଁରେ ଏତେ ସବୁ କପଡ଼ା ପତ୍ର ଅଛି, ଏତେ ସବୁ ଖାଇବା ପାଣି ବୋତଲ ସବୁ ତ ରେଡ଼ି। ଆଉ ଖାଲି ଯିବେ ଆଉ ଘଣ୍ଟାଟେ ରହିବା, ଟାଇମ୍ 7 ହେଇଗଲା। ବୋଉ ପୁରା ରେଡ଼ି ହେଇଗଲା ଆଉ ବାପା କ୍ଷୀର ଠିକ ଅଛି। ବାପା ଯାଇଛନ୍ତି କ'ଣ ଟିକେ କୋବି ଆଣିବାକୁ, କାହିଁକି ସାର୍ ଯିବେ ଯାଇଛି ତ ସେଥିଲାଗି। ଆଉ ଦେଖିପାରିବେ ବାପା ବୋଉ ଗୋଟେ ଗାଡ଼ିରେ, ଚିଣ୍ଟୁ ଲିଙ୍କୁ ଗୋଟେ ଗାଡ଼ିରେ ଆମେ ବ୍ୟାଗ୍ ପତ୍ର ନେଇକି ଯିବେ। ଆଇକି ବାଏ କହୁଛି କଣ୍ଢେ ମା, ବାଏ ବାଏ କରୁଛି। ଲିଙ୍କୁ ଲଗେଜ ଟା ନେଇଯା। ତୁ ଯିବୁନୁ, ତୁ ଯାହାରି ମାମୁଁ ସାଙ୍ଗରେ। ଆଉ ଗୋଟେ ବ୍ୟାଗରେ କୋଉଠି ଥୋଇଲୁ? ସେ ଗୋଟେ ଦିନ ତା ହାତ ବ୍ୟାଗ ଏଇଟା ଦୁଇଟା। ମୋ ତରଫ ସମସ୍ତଙ୍କୁ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଙ୍ଗ। ତ ଆପଣମାନଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଏତେ ଆଶା କରୁଛି। ଆଉ ତ ଚାଲ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ଆଜିର ବ୍ଲଗ୍ ଟିକେ ସ୍ପେଶିଆଲ ହିଁ ହେବ, ତ ଚାଲ ଆଜି ଦିନର ଅପଡ଼େଟ୍ କ'ଣ କ'ଣ ହେଉଛି ଦେଖିବା। କାହିଁକିନା ଆଜି ତ ହେଉଛି ବଜାର ବାର, ଯେହେତୁ ବଜାର ବାର ତ ସେ ଆଜି ବାପା ବୋଉ ଦୁଇ ଜଣ ଯାକ ବାହାରି ଗଲେଣି ପଣ୍ଡିଚେରୀ ପାଇଁ। ତ ଟ୍ରେନ୍ ତାଙ୍କର 12 ଅଛି, ତ ବସ୍ରେ ଯାଇଛନ୍ତି, ତ ଚିଣ୍ଟୁ ନେଇକି ସକାଳୁ ଛାଡ଼ି ଦେଇକି ଆସିଲା। ଆଉ ୟାପରେ ପୁଣି ସାର୍ଙ୍କର 3:50 ଗାଡ଼ି ଅଛି, ସିଏ ବି 1:30 ବେଳକୁ ବାହାରିକି ଯିବେ ହେରି। ତ ଚାଲ ଆଉ ଦେଖିବା ଆଜି ଦିନ। ତ ସମସ୍ତେ ଘରୁ ଯାଉଛନ୍ତି, ଖାଲି ଘର ଖାଲି ଆମ ଚିଣ୍ଟୁ ମୁଁ ଆଉ ଝିଅ ଦୁଇ ଜଣ। ତ ଚାଲ ଏବେ ଗାଧେଇକି ଆସିଲିଣି, ନିଜ ପୂଜା କରିଦେବା। ଦେଖିପାରିବ ମୁଁ ସବୁ ଫୁଲ ଥୋଇଛି, ଆଣିକି ଯିବା ପୂଜା କରିଦେଇକି ଆସିବା। ତାପରେ ସାର୍ ତ ଶୋଇଶୁଣି ଉଠିନାହାନ୍ତି, କହୁଛି ବହୁତ ବଢ଼ିଆ ଆମର ଏଠି ମିଳୁନି, କେତେ ଫୁଲ ଆଣିକି ଥୋଇ ଚାଲ ଯିବା ବନ୍ଧାବତୀ ପୂଜା କରିଦେବା। ତାପରେ ସାର୍ କଫି ଦେବା, ଏଠି ନାସ୍ତା ବେବି ଚିଣ୍ଟୁ ଆମର ଯାଇକି କ'ଣ ସବୁ ବରା ଘୁଗୁନି ଚପ୍ ଇଟିଲି କ'ଣ ସବୁ ଆଣିକି ଆଇଲାଣି ହେଲି। ଚାଲ ଦେଇଦେବା ସାର୍ଙ୍କୁ କଫି ଦେଇଦେବା, ତାପରେ ନାସ୍ତା କରିବା। ଆଜି ଯିବେ ବାହାରିକି ଆଉ କଫି ରେଡ଼ି ହେଇକି ଥୁଆ ହେଇଛି, ସାର୍ ଆସିକି ବସିଛନ୍ତି, କଫି ପିଇବେ ଦିଏ ପିଇଦିଅ। ଚାଲ ସାର୍ କଫି ପିଅନ୍ତି, ପିଇସାରିଲେ ନାସ୍ତା କରିବେ। ନିଜର ପିଲାଙ୍କୁ ପୋଛା ପୋଛି କରି ରେଡ଼ି କରିଦେବା, ପେଚି ମାଡ଼ ଆମର ତୈଳ ପିନ୍ଧିକି ଉରୁ ଜଗି ଛିନ୍ଧିକି ଯିବାରେ। ଆଉ ଏଇଟା ମୁଁ ଲଞ୍ଚ ପାଇଁ ରେଡ଼ି କରୁଛି, ସାର୍ ଖାଇଦେଇକି ଯିବେ। ତ ଶୁଣ ଗୋଟେ ଲଙ୍କା ଫୁଟେଇ ଦେଇଛି, ଫୁଟେଇ ଡାଲି ବସେଇ ଦେବା, କଞ୍ଚାଲଙ୍କା ଚିଲ ପିଲାଙ୍କୁ ହେରି। କନା ଫାଡ଼ିଛି ପଛି ଦେ ମା, ଏ କନା ଅଛି ଏଠି ବା, ହଁ ଅଛି। ଡାଲି ବି ରେଡ଼ି, ଖାଲି ଟିକେ ଲୁଣ ହଳଦୀ ପକେଇବା, ତାକୁ ବସିଦେବା ସିଝିଗଲା କ'ଣ ଓହ୍ଲେଇ ଦେଇକି ଚାଲ ଯିବା ତମ ପାଇଁ। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଡାଲି ବହୁତ ହୋଇଯାଇଛି, ବହୁତ ଆଳୁ କାଟିଲେ ପିଠା ପିଠା ପରଟା ପାଇଁ ଆଳୁ ହେଉଛି, ଟମାଟୋ ଦେଇଛି, କୋବି ହେଉଛି, ଆଉ ଶାଗ ଭଜା ହେବ, ଭାତ ବସିବ, ତ ଚାଲ ଦେଖିବାକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ହୋଇପାରିବ। ନାସ୍ତା ରେଡ଼ି, ଚାଲ ନେଇକି ଦେଇଦେବା, ଡାକେରା ବରା ଚପ୍ ଇଟିଲି ଘୁଗୁନି।
ଛଣା ରୁଟି ଗୋଟେ ଅଛି, ଛଣା ରୁଟି ତ ଚାଲ ତ ଦେଖିପାରିବେ ସାତ ନାସ୍ତା କରୁଛନ୍ତି। ସାର୍ କ'ଣ କେମିତି ଅଛି ଟେଷ୍ଟ? ଆଜି ଲାଷ୍ଟ ଦିନ ଓଡ଼ିଶା ନାସ୍ତା ନୁହଁ, ଏ ନାସ୍ତା ହାଇଦ୍ରାବାଦରେ ମିଳିବନି। ମିଳିବ ବହୁତ ନାସ୍ତା କିନ୍ତୁ ଏଇଆ ଟେଷ୍ଟ ନୁହଁ ନୁହଁ ଓଡ଼ିଶା। ଇଟିଲି ଗୁଗୁନି ବଲା ଅଛି ତାର ବସିକି ମନ ମନ ବଡ଼େ ବଡ଼େ ଖାଉଛି। ହଁ ଲ ଖା, ଯା ଖାଇଦେବୁ ଝିଅ, ତୁ ଖାଇଦେବୁ ଆମର, ତୁ ଖାଇବୁ ନୁହଁ, ନ ଖା ତୁ ନ ଖା, ତୁ କ'ଣ କରୁଛୁ କର। ଚାଲ ଆଉ ଭାତ ବସେଇଦେବା, ତ ସାର ପୁରା ସାତ ଦିନିଆ ଆଇଁଷ ଖାଇବେନି, ଏଡ଼େ ଭାତ ରେଡ଼ି କରିଦେଇ ଚାଲ ଭାତକୁ ବସେଇଦେବା। ଭଜା ବି ହେଇଗଲା, ମୋତେ ପରଟା ପାଇଁ ଅଳ ଭଜା ରେଡ଼ି ସରିଲା ସବୁ, ଖାଲି ଶାଗଟା ଭାଜିଦେବା, ଭାତ ବି ହେଇଗଲାଣି, ଟିକେ ଟଚ୍ ମାଖିକି ରଖିଦେଇଛି ପରଟା ପାଇଁ। ସାର ଘରକୁ ନେବେ ମାନେ ହାଇଦ୍ରାବାଦ ନେବେ, ଖୁଡ଼ି ଦେଇଛନ୍ତି ଡେଙ୍ଗୁ, ଆଉ ଏଇଟା ହେଉଛି ଶାଗ। ତମର ତ ଟାଇମ୍ ନଥିଲା, ତମ ହେଲେ ଖୁଡ଼ି କହିଥିଲେ ତୋଳିବାକୁ, ତ ଖୁଡ଼ି ତୋଳିକି ଆଣି ଦେଇଛନ୍ତି, ସେତେବେଳେ ଭାଜିଦେଲେ ସାର ଖାଇକି ଯିବେ। ଚାଲ ଖାଲି ଶାଗଟା ଭାଜିଦେଲେ ସାରଙ୍କୁ ଦେଇଦେବା ଖାଇବାକୁ। ଦେଖିପାରିବେ ସାର ଲଞ୍ଚ କରୁଛନ୍ତି, ଡାଲି ଦହି ସେମିତି ବି ଲଞ୍ଚ କରୁଛି, ଯେଉଁଯାକ ଆଳୁ ଭଜା ପରଟା ତ ନେଇକି ଯିବେ। କ'ଣ ହେଇଛି ଡାଲି ଖାଇନ? କ'ଣ ହେଇଛି? କିଛି କି ଅଲଣା ହେଇଛି? ଅଲଣା ହେଇଛି ତାହେଲେ ନା, ମୁଁ ଅଳ୍ପ ଲୁଣ ପକେଇଥିଲି ତ। ଏତିକି ହବ, ଦେଖିବ ଫେଣ୍ଟି ଦିଅ, ଖାଇଦେଇକି ଲଞ୍ଚ କରିଦେଇକି ଆଜି ତ ଶହେ ତ ସାତ ଦିନ ଯାକ ତ ସାଧା ଖାଇବେ। ଏତେ ଭାତ ଡାଲି ଭଜା ଶାଗ ଦହି ଏ କ'ଣ କଲି, ଚାଲ ଖାଆନ୍ତୁ, ପାଣିଟେ ଦେଉଛି। ଦେଖିପାରିବେ ସାର ଟିଫିନ୍ ଆଳୁ ଭଜା ଆଉ ଗୋଟେ ପରଟା, ପରଟା ପ୍ୟାକ୍ କରିଦେଇଛି। ଦେଶୀ କଲରା, ଦେଶୀ କଲରା ଲେମ୍ବୁ କଖାରୁ, ଚାଲ ସାର ଆମର ରେଡ଼ି, ପ୍ୟାକିଂ ରେଡ଼ି ସବୁ। ସେ ନା ହଇରାଣ କରିବ, ବୁଝୁନ କଥା ଖାଲି କହୁଛ। ସ୍କୁଲ ସେ ଗଲା ସେ ଆଠୁ ତୋତେ ହଗି ସେଇଥିଲ, ସେ ଯିବ ସିନା ରହିଲେ ତେଣୁ ସମସ୍ତଙ୍କୁ ନମସ୍କାର। ଆଉ ଆମେ ତ ଦେଖିଲେ କି ଯାହାକି ଗୋଟେ ଦିନରେ ଘର ପୁରା ଖାଲି, ଏଇନା ସକାଳୁ ସକାଳୁ ତ ସାଢ଼େ ସାତଟା ବେଳକୁ ବାପା ବୋଉ ବାହାରିଗଲେ ପଣ୍ଡିଚେରୀ,
ଆଉ ତାପରେ 1:30 ବେଳକୁ ସାର୍ଙ୍କର ଟ୍ରେନ୍ ଥିଲା କି 3:50 ତ ସାର୍ ବି ବାହାରିଗଲେ ତ ଯିଏ ଯୁଆଡ଼େ ପଳେଇଲେ ତ ଆମେ ଘରେ ଖାଲି ପଣ୍ଡେମା ପେଚିମା ଚିଣ୍ଟୁ ଆଉ ମୁଁ 4 ଜଣ ଯାକ ଘର ପୁରା ଖାଲି ଖାଲି ଲାଗୁଛି ଏତେ ଘରକୁ ଘର ଖାଲି ଖାଁ ଖାଁ ଲାଗୁଛି ଚିଣ୍ଟୁ ବି ଆମର ସନ୍ଧ୍ୟାବେଳେ ଛକ ଆଡ଼େ ଯାଉଛି ବୁଲିବାକୁ ତ ଆମେ ମାଆ ପିଲା 3 ଜଣ ଯାକ ଏଠି ସବୁଠି ପକାଇକି ବସୁଛୁ ଘର ଲେଖିନା ବସିକି ପିଲା ଖିଆପିଆ କରୁଛନ୍ତି ଖେଳୁଛନ୍ତି କି ଯାହା କରୁଛନ୍ତି ତ ତାଙ୍କ ପାଖରେ ମୁଁ ବସୁଛି ଆଉ ଏଡିଟିଂ ହେରିଆ କରୁଛି କ'ଣ ହେଲା ପେଟ କ'ଣ ହେଲା ନାଇଁ ବାନ୍ତି କରିବୁନି ନା ବସ୍ ରହିବ ଆଉ ତ ଚାଲ ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ କାହିଁକିନା ସମସ୍ତେ ପୁଣି ଯାଇ ବାପା ହେରିକି ଆସିବେ ଯାଇକି 9 ତାରିଖରେ ତ ଚାଲ ଆସିଲା ପରେ ଯାଇକି ପୁଣି ଆମେ ହାଇଦ୍ରାବାଦକୁ ରିଟର୍ନ କରିବା ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କମେଣ୍ଟ ଗୋଟେ ସେୟାର ନିଶ୍ଚିତ କରିବେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ।